ଚାଲନ୍ତୁ ଦେଖିବା ଆଜି ଆଉ ଗୋଟେ ହେଲ୍ଥ ଟିପ୍ସ। ସେବନ କରନ୍ତୁ ଏହି ପତ୍ର, ପାଖ ମାଡ଼ିବନି କ୍ୟାନ୍ସର, ଟିବି ଭଳି ରୋଗ। ତେଜପତ୍ର ପ୍ରାୟତଃ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହୃତ ହୁଏ। କିନ୍ତୁ ଆପଣ ଜାଣନ୍ତି କି ତେଜପତ୍ର ଆପଣଙ୍କର ଶରୀର ପାଇଁ କେତେ ଉପଯୋଗୀ? ତେଜପତ୍ର ପ୍ରାୟତଃ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହୃତ ହୁଏ। ଏହି ପତ୍ରଗୁଡ଼ିକ ସୁଗନ୍ଧରେ ପରିପୂର୍ଣ୍ଣ, ଯାହା ଖାଦ୍ୟର ଉଭୟ ସ୍ୱାଦ ବଢ଼ାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ପୁଷ୍ଟିକର ତତ୍ତ୍ୱରେ ଏହା ଭରପୁର? ଏଥିରେ ଆଣ୍ଟିଅକ୍ସିଡାଣ୍ଟ, କ୍ୟାଲସିୟମ୍, ସେଲେନିୟମ୍, ଆଇରନ୍, ତମ୍ବା ଓ ପୋଟାସିୟମ୍ ଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ପ୍ରତିଦିନ ତେଜପତ୍ର ସେବନ କରନ୍ତି, ଏହା ଅନେକ ସ୍ୱାସ୍ଥ୍ୟ ଉପକାର କରିଥାଏ। ଏହା କର୍କଟ ରୋଗ ସମେତ ଅନେକ ରୋଗକୁ ରୋକିବାରେ ସହାୟକ ହୋଇଥାଏ। ତେଜପତ୍ର କର୍କଟ କୋଷର ବୃଦ୍ଧିକୁ ରୋକିଥାଏ, ଯେଉଁ କାରଣରୁ ଏହାର ବ୍ୟବହାର କର୍କଟ ପରି ରୋଗ ସହିତ ଲଢ଼ିବାରେ ଅତ୍ୟନ୍ତ ପ୍ରଭାବଶାଳୀ। ଯକ୍ଷ୍ମା ଭଳି ରୋଗରେ ମଧ୍ୟ ପ୍ରଭାବଶାଳୀ। ଏହି ପତ୍ରର ପାଉଡର ଦାନ୍ତ ଓ ମାଢ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଜମାରେ ଏହାକୁ ମହୁ ସହିତ ବ୍ୟବହୃତ କଲେ ଏହା ଲାଭଦାୟକ ହୋଇଥାଏ। ଆହୁରି ମଧ୍ୟ ଏହାର ତେଲର ବ୍ୟବହାର ଯକ୍ଷ୍ମା ପରି ଗୁରୁତର ରୋଗର ଚିକିତ୍ସା ମଧ୍ୟ ବ୍ୟବହୃତ ହୁଏ। ଏହା ସହିତ ଏହି ପତ୍ର ହଜମ ପ୍ରକ୍ରିୟାକୁ ମଧ୍ୟ ମଜବୁତ କରେ। ଗୋଟିଏ ପତ୍ର ସ୍ୱାସ୍ଥ୍ୟର ଅନେକ ଯତ୍ନ ନିଏ। ତେଜପତ୍ର ପ୍ରକୃତରେ ଅନେକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଯଦି ଏହାକୁ ନିୟମିତ ପରିମାଣରେ ନିୟମିତ ଭାବେ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ହୃଦୟ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ତେଜପତ୍ର ପାଣି ଆପଣଙ୍କ ହୃଦୟ ପାଇଁ ଭଲ। ଏଥିରେ ପୋଟାସିୟମ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଇରନ୍ ଥାଏ। ଏହି ପୋଷକ ତତ୍ତ୍ୱ ରକ୍ତଚାପ ସହିତ ହୃଦୟ ସ୍ପନ୍ଦନ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଇମ୍ୟୁନ୍ ସିଷ୍ଟମ୍ ମଧ୍ୟକୁ ବଢ଼ାଇଥାଏ। ତେଜପତ୍ର ପାଣି ଭିଟାମିନ୍ ସିର ଉତ୍ସ। ଏହା ପ୍ରତିରକ୍ଷା ପ୍ରଣାଳୀ ପାଇଁ ମଧ୍ୟ ବହୁତ ଭଲ ଓ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଅଛି, ଯାହା ସଂକ୍ରମଣକୁ ଦୂରେଇ ରଖେ। ଧନ୍ୟବାଦ।